তোতে ভাবিতে কি কହୁଥିଲା କରି ଦେଇ ଗଲୁ ଲୋ ମତେ ସତ ପର କି ଦୋଷ ଥିଲା ଲୋ କଣ କି ଦୋଷ ଆଲେ ତୁ ପରା କାଲି ମୋର ସବୁ ଦୁନିଆ ଖାଇ ଦେଇଥିଲୁ ବଞ୍ଚିବାକୁ ଦଉନି ତ ଭୁଲା ସ୍ମୃତି କିଲୋ ବଞ୍ଚିବା ପାଇଁ ଖାଇବା ଦରକାର ଖାଇବା ଅଭୁଲା ସ୍ମୃତି ଗୁଡାକ ନୁହେଁ ଆଉ ସେଗୁଡା ଖାଇବୁନି ହେଲା ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା କିଲୋ ତତେ ଏଇଟିକି ପୂର୍ବରୁ ପୁରା ମନା କରିଥିନି ସେ ଧକ୍କା ଅଭୁଲା ସ୍ମୃତି ଏଗୁଡା ଖାଇବୁନି କାଇଁ ଖାଉଛୁ ପେଟ ଖରାପ ହବ ଗ୍ୟାସ୍ ହବ ଟିକେ ବୁଝିଲା ବେଳକୁ ବୁଝୁନି ଆଉ କାଲି କହିଦେନେ ଖରାପ ଭାବୁଛୁ ମତେ ଦେଖି ଯଦି କିଛି ହଉନାହିଁ ନା ହଉଛି ନା ଆଉ ବାନ୍ତି ହଉଛି କିଲୋ ତତେ ଆଜି ଷୋହଳ ଛୁଇଁଲା ବୋଲି ତୁ ଆଜି ଖୁସିର ଡେଇଁ ବୁଲୁଛୁ ମତେ ତ ଲାଗୁଛି ତତେ ଯଦି 80 କି 90 ଛୁଏଁ ତୁ ତ ପୁରା ମାତାଲ ଭଳିଆ ରାସ୍ତା କଡରେ ଗଡି ବୁଲିବୁ ଏତେ ସୁନ୍ଦରୀ କେମିତି ହେଲ କୋଉ ପାଣିରେ ଗାଧଉଥିଲ ଇରେ ଟୋକା ସେ ଯୋଉ ପାଣି ଗାଧଲା ସେ ଯୋଉ ପାଣି ଗାଧଲା ତୋର କଣ ହେଲା ତୋର କଣ ସେ ପାଣିର ବାଲ୍ଟି ଦରକାର କି ଆଉ ତୁ ଯେତେବେଳେ ଏତେ ରିକ୍ୱେଷ୍ଟ କରି କହୁଛୁ ସାଙ୍ଗଟା ଟିକେ ଛାଡ ମୁଁ କହିଦଉଛି ସେ କୋଉ ପାଣି ଗାଧଉଥିଲା ସେ ଆମ ପାଇକିନା ପାଣି ଗାଧଉଥିଲା ବା ପାଡ଼ିଦେଲୁ ହେଲେ ତମର ଏଇ ପାଡ଼ଟା ମୋ ନାକ ତଳେ ଗୋଟେ ଗନ୍ଧ ହେଇ ରହିଗଲାନି ନା बड़ा हरामी हो बेटा ଏଇ ମତେ ଆଉ ଟିକେ ଦବନି କଣଟା ଓ ରାଇତା ଦବ କହିତା दिल वाले कुछ देने चा अरे तमे जळुथुबो आमे जळुथुबा तमे जळुथुबो आमे जळुथुबा जेबे भी निया लिभेया पाई पानी दरकार पड़िबो ना हमको डाकी दबा आमे मुक्ति दबा नो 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 चुपचाप जाके धीर बस जाऊच ना देखिबो ना अबे टोकीटा कोन मते एमती बोल बोल करी कोन नैछि हो लो मा जा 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 ना मु टोटल जिमिनी किए कहला नहीं अच्छी पाइकिनार बाहर देखी वेट कर खाली गोटे छानिया हो